ଜୟ ଜଗନ୍ନାଥ। ମଣିଷର ଅହଙ୍କାର ଆଉ ପାପର ବୋଝ ତଳେ ଆଜି ଯେମିତି ସ୍ରଷ୍ଟାଙ୍କର ସୃଷ୍ଟି ଅଣନିଶ୍ୱାସୀ ହୋଇପଡ଼ିଛି। ନିଜ ହାତଗଢ଼ା ପୃଥିବୀର ଏ ଦୁର୍ଦ୍ଦଶା ଦେଖି ସ୍ୱୟଂ ଭଗବାନଙ୍କ ଆଖିରେ ବି ଆଜି ଲୁହ। ସ୍ରଷ୍ଟାଙ୍କର ସେହି ନୀରବ କୋହ ଏବଂ ସମାଜର କଠୋର ସତ୍ୟକୁ ବଖାଣୁଛି ଏହି ହୃଦୟସ୍ପର୍ଶୀ କବିତା। ପ୍ରଭୁ ମୋର ଆଜି କାନ୍ଦୁଛନ୍ତି ବସି। ପ୍ରଭୁ ମୋର ଆଜି କାନ୍ଦୁଛନ୍ତି ବସି ସଂସାରର ପାପ ଦେଖି। କେହି ବୁଝେ ନାହିଁ ତାଙ୍କ ବେଦନା, କେହି ବୁଝେ ନାହିଁ ତାଙ୍କ ବେଦନା, ସମୟ କେବଳ ସାକ୍ଷୀ। ଯେଉଁ ସୃଷ୍ଟି ଗଢ଼ିଥିଲେ ଅତି ଯତନରେ, ଆଜି ତାହା ଜଳୁଛି ହିଂସାର ନିଆଁରେ। ମଣିଷ ଭୁଲିଛି ଆଜି ମଣିଷ ପଣିଆ, ସ୍ୱାର୍ଥ ପାଇଁ ସାଜିଅଛି ପାଷାଣ ବଣିଆ। ଧର୍ମ ନାମେ ଲଢ଼େଇ ଆଉ ଛଳନାର ଖେଳ, ଧର୍ମ ନାମେ ଲଢ଼େଇ ଆଉ ଛଳନାର ଖେଳ। ଅମୃତ କଳସରେ ଭରୁଛନ୍ତି ଗରଳ। ସତ୍ୟ ଆଉ ନ୍ୟାୟ ଆଜି ବାଟବଣା ହେଲେ, ସତ୍ୟ ଆଉ ନ୍ୟାୟ ଆଜି ବାଟବଣା ହେଲେ। ମିଛର ଆଶ୍ରୟ ନେଇ ସଭିଏଁ ବଞ୍ଚିଲେ। ମାଟି ମା କାନ୍ଦୁଅଛି ସହି ଅତ୍ୟାଚାର, ଚାରିଆଡ଼େ ବ୍ୟାପିଅଛି ଘୋର ଅନ୍ଧକାର। ପ୍ରେମ ଆଉ ବିଶ୍ୱାସର ହଜିଗଲା ରଙ୍ଗ, ପ୍ରେମ ଆଉ ବିଶ୍ୱାସର ହଜିଗଲା ରଙ୍ଗ। ନିଜ ସ୍ୱାର୍ଥ ପାଇଁ ଭାଙ୍ଗେ ସମ୍ପର୍କର ଅଙ୍ଗ। ବିବେକର ସ୍ୱର ଶୁଭେନି କାହାକୁ, ବୁଝେନି କେହି ଏଠି ନୀରବ କୋହକୁ। ନିଜ ହାତଗଢ଼ା ସୃଷ୍ଟିର ନାଶ ଦେଖି ପ୍ରଭୁ ହେଲେ ଏଠି ନିଜେ ମୁଖ ସାକ୍ଷୀ।